श्री महालक्ष्मीष्टकं नमस्ते तु महामाये श्रीपीठे शूरपूजिते शङ्खचक्र गदाहस्ते महालक्ष्मी नमस्तुते। नमस्ते गरुडारूढे कुलसुरभयङ्करि सर्वपापहरे देवी महालक्ष्मी नमस्तुते। सर्वज्ञे सर्ववरदे सर्वदुष्टभयङ्करि सर्वदुःखहरे देवी महालक्ष्मी नमस्तुते। सिद्धिबुद्धिप्रदे देवी भक्तिमुक्तिप्रदायिनी मन्त्रमूर्ते सदा देवी महालक्ष्मी नमस्तुते। आद्यन्तरहिते देवी आद्याशक्ति महेश्वरी जोगे जे योगस्तम्भूते महालक्ष्मी नमस्तुते। स्थूलसूक्ष्म महारुद्रे महाशक्ति महोदरे महापापहरे देवी महालक्ष्मी नमस्तुते। पद्मासनस्थिते देवी परं ब्रह्म स्वरूपिणी परमेष्टि जगन्नाथ महालक्ष्मी नमस्तुते। श्वेताम्बरधरे देवी नानालङ्कारभूषिते जगत्स्थिते जगन्नाथ महालक्ष्मी नमस्तुते। महालक्ष्मीष्टकं स्तोत्र जे पठेत् भक्तिमान् नरः सर्वसिद्धिमवाप्नोति राजा प्राप्नोति सर्वदा। एककाल पठे नित्यं महापापविनाशनं द्विकालं जे पठे नित्यं धनधान्यसमे नित्यं त्रिकालं जे पठे नित्यं महाशत्रुविनाशनं महालक्ष्मी भवे नित्यं प्रसन्न वरदा शुभ। श्री महालक्ष्मी वंदना। नमो नमो मागो तुम्हे सागर दुलणी नमो नमो मागो तुम्हे नमो नारायणी नमो नमो मागो तुम्हे विष्णु का घरणी नमो नमो मागो तुम्हे अन्नदाता पुणी नमो नमो मागो तुम्हे जगतर माता तुम्बर कृपा थिबारु जीव आदि जात तुम्बर करुणा हेले सर्व सुख पाई जगतरे मानि ज्ञानी समस्ते बोलई तुम्बर करुणा नाही मागो जाहा ठार ସେହି ପରା ଜଗତରେ ସର୍ବହରା ନର ତୁମ୍ଭ କରୁଣାରୁ ଉଣା ହେବ ଯାହା ପାଇଁ ଉଣାକୁ ଭରଣା କିବା କରିବ ଗୋସାଇଁ ଅନ୍ନ ନାହିଁ ଦାନା ନାହିଁ ଦରିଦ୍ର ସଂସାରେ ଦୟା କରିଲେ ସୁଖୀ ହେବ ନରେ ଅର୍ଥ ମାନ ଯଶ ଜ୍ଞାନ ସବୁଥିରେ ଉଣା ମୂର୍ଖ ଅଟେ ସନ୍ତାନ ମାତା ତତେ ଜଣା ମୋର ଜ୍ଞାନ ଅଟୁ ମୋର ମାତା ମାତାର ଚରଣେ ମୁହିଁ ପତାଇଲି ମଥା ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ସୁବସିତ କର ଯୋଡ଼ି ବିନୟ ମୁଁ କରୁଅଛି ମାତା ତୁମ୍ଭର ଗୁଣ କୀର୍ତ୍ତନ କରିବି ଗାୟନ କରିବି ମାତା ଲକ୍ଷ୍ମୀ ନାରାୟଣ ମାଗୋ ବିଜେ ମୋ ମନ୍ଦିରେ ବିଜେ ହୋଇଲେ ମୋହ ହେବ ଦୂରେ ମୋହ ଦୂର ହେଲେ ମାଗୋ ମାୟା ଯିବ ହରିଗଲେ ମାୟା ମୋର ଯିବ ହେବ ଭାରି ହେଲେ ଜ୍ଞାନ ମୋର ଲେଖିବି ପୁରାଣେ କରିବି ମାଗୋ ତୁମ୍ଭରି କୀର୍ତ୍ତନ ମାଗୋ ଦୟା କର ମତେ ପଶିଲି ଶରଣ କଣ୍ଠେ ବସି ପଦେ ପଦେ କହିବ ପୁରାଣ ସୁରାତନ ପୁରାଣକୁ କରିବି ଗାୟନ ତୁମ୍ଭ ପରି ମାତା ମୋର ଜଗତରେ ଥାଇ କରୁଣାରୁ ଉଣା କଲେ ମୂର୍ଖୁ ଯେ ମୁହିଁ ଦୟା କର ଦୟାମୟୀ ବିଷ୍ଣୁ ପାଟରାଣୀ ଲେଖିବି ତୁମ୍ଭ କୀର୍ତ୍ତନ ତୁମ୍ଭ ଗୁଣ ଗୁଣି ପୁରାଣ ଶୁଣିବା ଜନ ଦେବେ ହରି ବୋଲି ଜୟ ଜୟ ମାତା ଲକ୍ଷ୍ମୀ ଜୟ ବୋଲ ଆନନ୍ଦ ସାଗରେ ମୋର ମନ ଡୁବି ଯାଉ ତୁମ୍ଭର ପାଦରେ ମୋର ମନ ସଦା ଥାଉ
ପୁରାଣ ଲେଖିବା ଲାଗି ଧରିଲି ଲେଖନି ଧରିବା ପୂର୍ବେ କରୁଛି ପ୍ରଣାମ। ସାଧୁ ଜନମାନେ ତୁମ୍ଭେ ନ ଧରିବ ଦୋଷ, ଲେଖୁଛି ଲକ୍ଷ୍ମୀ ପୁରାଣ ବିପିନା ଯେ ଦାସ। ଆନନ୍ଦେ ବିଭୋରେ ସର୍ବେ ହୁଳହୁଳି ଦିଅ, ମାତାର ଗୁଣ ଗୁଣିବି କର୍ଣ୍ଣ ଡେରି ଥାଅ। ଦେବଦେବ ମହାଦେବଙ୍କର ଲକ୍ଷ୍ମୀ ନାରାୟଣଙ୍କ ନାମ ଜପ ଦେଖି ପାର୍ବତୀଙ୍କର ବିସ୍ମୟ ଭାବ ପ୍ରକାଶ ଓ ଶିବ ମୁଖରେ ସୃଷ୍ଟିର ରହସ୍ୟ ବର୍ଣ୍ଣନ। ଏଥୁ ଅନ୍ତେ ସାଧୁ ଜଣେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୃଷ୍ଟି ବୃତ୍ତାନ୍ତ ଦେବ ଥିଲେ କହି। ଜଗତ ଭିଆଣ ନାଥ ଧନ୍ୟ ତାଙ୍କ ମାୟା, ମାୟାରେ କରନ୍ତି ସିନା ସୃଷ୍ଟିର କାୟା। ମନ ସେହି ଆତ ସେହି ପରମ କାରଣ ସେହୁ ନିଜେ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ବ୍ରହ୍ମ ପୁଣ୍ୟ ଦେହ ସେହୁ ଜଗନ୍ନାଥ ପୁଣି ସେହି ପରମ ବ୍ରହ୍ମନାଥ। ପରମ ବ୍ରହ୍ମନାଥ ଯେଣୁ ଜୀବର ଜୀବନର ଆଜ୍ଞାଦାତା ଅନାଦି କାରଣ। ଅନାଦି ଅନନ୍ତ ସେହି ପ୍ରଭୁ ଅନ୍ତରର କାରଣଟି ଜୀବ ନିରାକାର। ଗଢ଼େ ସେହି ଭାଙ୍ଗେ ସେହି ଜଗତ ଭିଆଣ କରିଣ ସେହି ବୃତ୍ତିର କାରଣ। ଯହିଁ ଜୀବ ତହିଁ ଦେବ ଭିନ୍ନ ଭିନ୍ନି ନାହିଁ, ଗୋଲଖ ବୈକୁଣ୍ଠପତି ନିଜେ ଭାବଗ୍ରାହୀ। ଭାବରୁ ଅଭାବ ହେଲେ ନାହିଁ ତାଙ୍କ ଗତି, ଅଗତିର ଗତି ସେହୁ ପ୍ରଭୁ ଶ୍ରୀପତି। ଶ୍ରୀପତି ଠାକୁର ଜାଣ ମହିମଣ୍ଡଳର ନାଥ ଅନନ୍ତ ଗୋପାଳ। ଗୋପାଳ ଗୋବିନ୍ଦ ପୁଣି ବାସୁଦେବ ଜାଣ, ବସୁଦେବଙ୍କର ପୁତ୍ର ମଦନ ମୋହନ। ମୋହନ ଗୁଣରେ ତାଙ୍କୁ କେ ପାରିଛି ଜିଣି, ତାହାଙ୍କର ଭାର୍ଯ୍ୟା ପୁଣି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀ ନାରାୟଣ ନାମେ ବୈକୁଣ୍ଠେ ଆସନେ, ରସ ବିରସରେ ପୁଣି ଆହ୍ଲାଦିତ ମନେ। ନାନା ରଙ୍ଗେ ନାନା ଭାବେ ଜୀବ ଓ ପରମ, ଲୀଳା କରୁଛନ୍ତି ବସି ଲକ୍ଷ୍ମୀ ନାରାୟଣ। ଜୀବକୁ ପରମ ଖୋଜେ ବ୍ୟାକୁଳିତ ପ୍ରାଣ, ଜୀବକୁ ପରମ ଖୋଜେ ବ୍ୟାକୁଳିତ ମନ। ଧାଇଁ ଧାଇଁ ଜୀବ ଯାଏ ପରମ କାରଣେ, ପରମ ବିନା କେହି ଯେ ନାହିଁଟି କରମେ। ଧ୍ୟାନେ ଜାଣିଲେ ପ୍ରଭୁ କୈଳାସ ସାଇଁ, ଜୀବ ଓ ପରମ ଦୁହେଁ ଛନ୍ତି ଏକ ଠାଇଁ। ମନେ ମନେ ଆନନ୍ଦିତ ହେଲେ ସଦାଶିବ, ବସିଣ ଜପିଲେ ତହୁଁ ସେ ରାଧା ଗୋବିନ୍ଦ। ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଯୁଗଳ ପ୍ରତିମା, ଧ୍ୟାନରେ ଦେଖିଲେ ପ୍ରଭୁ ସଦାଶିବ ସିନା। କି ଭାଗ୍ୟ କି ଯୋଗ ଆଜି ପରମ କାରଣ, ଦରଶନ ଦେଇ ସେହୁ ଲକ୍ଷ୍ମୀ ନାରାୟଣ। ଯେ ନାମରେ ତରିଗଲା ଶ୍ରୀବତ୍ସ ପାମର, ଯେ ନାମ ଜପି ଅମର ହନୁ ମହାବୀର। ଭାବଗ୍ରାହୀ ଭାବ ନାହିଁ କେ ଅବା ପାଇବ, ନ ପାଇ ତାଙ୍କୁ କେହି ତରି ଅଛି ଜୀବ। ହେ ନାଥ ପରମ ନାଥ ସ୍ୱାମୀ ଜଗନ୍ନାଥ, ଜାତର ତାତ ତୁହି ଯେ ଜଗତର ମାତ। କରୁଣାର ଊଣା ନାହିଁ ଭାଗ୍ୟବାନ ମୁହିଁ, ଆନନ୍ଦ ମନରେ ଧ୍ୟାନେ ବସନ୍ତି ଗୋସାଇଁ। ଆଗେ ଲକ୍ଷ୍ମୀ ପରେ ବିଷ୍ଣୁ ମନରେ ଜପିଲେ, ପାଇବା ଧନକୁ ଅବା କେହି ଛାଡ଼ି ପାରେ। ଜପୁଛନ୍ତି ମହାମେରୁ କୈଳାସ ସାଇଁ, ଦେବଦେବ ମହାଦେବ ସର୍ବଦେବ ସେଇ। କି ଆନନ୍ଦେ କି ପ୍ରମୋଦେ ସେ ନାମରେ ଅଛି, ବସିଛନ୍ତି ମହାଦେବ ନିଜକୁ ମରୁଛି। ଚାହୁଁ ଚାହୁଁ ବହିଗଲା କେତେ ଯୁଗ ଜାଣ, କୈଳାସେ ଭାବନ୍ତି ବସି ମହାକାଳୀ ପୁଣ। ଉତ୍ସର ହେଲାଣି କେତେ କି ଅବା କରିବ, ନୟନ ହଜିଲା ନିଦ ମନେ ମଧ୍ୟେ ଭାବ।
କହିଗଲେ ମନ ମୋର ହୃଦୟ ଠାକୁର, ଚିନ୍ତାରେ ବ୍ୟଥିତ ହେଲେ ଉମା କୈଳାସର। ବ୍ୟଥିତ ପ୍ରାଣ ତାହା ଆତୁର ହୋଇଲା, ଧାଇଁଲେ ବ୍ୟତୀତ ହୋଇ ଦେଖ ଏ କଲୀଳା। ଯାଇଣ ଦେଖନ୍ତି ମାତା କୈଳାସଠାରେ, ବସିଛନ୍ତି ଧ୍ୟାନମଗ୍ନେ ପ୍ରଭୁ ଲକ୍ଷେଶ୍ୱରେ। ମୁଖେ ପୁଣି ଜପୁଛନ୍ତି ଲକ୍ଷ୍ମୀ ନାରାୟଣ, ଜାଣି ଜଗତି ହୋଇ ଲେଖିବା ଏ କାରଣ। ଦେବଦେବ ମହାଦେବ କୈଳାସପତି, ଜପୁଛନ୍ତି ବସି ପୁଣି ଲକ୍ଷ୍ମୀ ଶ୍ରୀପତି। ଦେବତାଙ୍କ ମଧ୍ୟରେ ଜାଣ ଦେବ ମହାଦେବ, ସେ କାହୁଁ ଜପିଲେ ପୁଣି ଲକ୍ଷ୍ମୀ ଯେ ମାଧବ। କି ହେଲା ବୋଲି ମନକୁ ପଚାରି, ଭକ୍ତି ବିସ୍ମୟ ଭାବେ ଜଗତ ଈଶ୍ୱରୀ। କାରଣ ଜାଣିବା ଲାଗି ଧ୍ୟାନେ ବସିଲେ, ସ୍ୱାମୀଙ୍କର ନାମ ଜପି ସ୍ୱାମୀଙ୍କୁ ତୋଷିଲେ। ଭାଙ୍ଗିଗଲା ଧ୍ୟାନ ତ ଖୋଲିଲେ ନୟନ, ଦେଖିଲେ ପ୍ରାଣପ୍ରିୟାଙ୍କୁ ବ୍ୟଥିତ ଯେ ମନ। କାହିଁ ପାଇଁ ଦେବୀ ତୁମେ ଆସିଲ ଏଠାରେ, ସବୁ ଚୂନା ହେଲା ମୋର ଦୁଃଖିତ ମନରେ। କହନ୍ତି ହସ୍ତକୁ ଯୋଡ଼ି ବିନୟ କାତରେ, ଦେବଦେବ ମହାଦେବ ଜାଣନ୍ତି ସଂସାରେ। ଆପଣ ହୋଇନେ ପୁଣି ବିଶ୍ୱର ଈଶ୍ୱର, ତୁମ୍ଭେ ପୁଣି ଲକ୍ଷ୍ମୀପତି ଜପୁଛ ସତ୍ୱର। ଆଶ୍ଚର୍ଯ୍ୟ ହୋଇଲି ଜାଣ ମୋର ପ୍ରାଣ ପ୍ରିୟା, ଏହାର କାରଣ ତୁମ୍ଭେ ମୋତେ କହିଦିଅ। ଶୁଣିନ କହନ୍ତି ଶିବ ଶୁଣ ଆଗ ପ୍ରିୟେ, ଶୁଣିଲେ ବିସ୍ମୟ ହେବ ଈଶ୍ୱର ଯେ କିଏ। ବିଶ୍ୱାସେ ଅବିଶ୍ୱାସେ ଯେ କରିଥିଲେ ବାମା, ରାମଚନ୍ଦ୍ର ଜଟାଧାରୀ ସୀତା ତାଙ୍କ ବାମା। ପରମ କାରୁଣୀ ଜାଣି ଭଜୁଥିଲି ଦିନେ, ହେ ରାମ ବୋଲି ଶୁଣିଥିଲେ କର୍ଣ୍ଣେ। ବୁଦ୍ଧି ଓ ବିବେକ ତୁମ୍ଭ ମନ ଯେ ବାୟାଣୀ, ବୁଝେ ଯେ ପାରିଲେ ନାହିଁ ପରଂବ୍ରହ୍ମ ସ୍ୱାମୀ। ପରୀକ୍ଷା ନିରୀକ୍ଷା ପରେ ଲଜ୍ଜିତ ହୋଇଲେ, ପରଂବ୍ରହ୍ମ ରାମ ମୁଖୁ ଜନନୀ ଶୁଣିଲେ। ସେହି ରାମ ସେହି କୃଷ୍ଣ ଲକ୍ଷ୍ମୀଙ୍କର ପତି, ସୃଷ୍ଟିକର୍ତ୍ତା ସେହି ପ୍ରଭୁ ସଂସାରର ଗତି। ଏତେ ଦିନ ପାଇଥିଲି ମୁଁ ଦର୍ଶନ ପରମ, ପଦକଞ୍ଜେ ଚାହିଁ ଭଜେ ଲକ୍ଷ୍ମୀ ନାରାୟଣ। ସେହି ଲକ୍ଷ୍ମୀ ଅଦଭୁତେ ହୋଇଲେ ସ୍ତମ୍ଭୂତ ହୋଇଲା ଜାଣ ସୃଷ୍ଟି ଅଦଭୁତ। ତାହାପରେ ହେଲା ପ୍ରିୟେ ନିର୍ମାଣ ସଂସାର, ଜୀବଜନ୍ତୁ ଆଦି ସର୍ବେ ହୋଇଲେ ସୃଷ୍ଟିର। ଗୋଟି ଗୋଟି ଏହି ଗାଥା କହିବି ବିସ୍ତାରି, କହିବା କଥା ମୋର ଶୁଣ ଗୋ ଗୌରୀ। ମହାଦେବ ବଖାଣିଲେ ଶୁଣିଲେ ଈଶ୍ୱରୀ, ସୃଷ୍ଟି ସ୍ଥିତି ପାଳନ ଯେ ଅଟଇ ତାଙ୍କରି। ସେହି ଉମା ଶିବଦେବ ତରୁଣୀଙ୍କ ଧ୍ୟାଇ, ସୃଷ୍ଟି ରହସ୍ୟ କଥା ଲେଖୁଛି ବୁଝାଇ। ଦୋଷ ଥିଲେ କ୍ଷମା ଦେବ କରୁଛି ଗୁହାରି, ବିପିନ ଗୋସ୍ୱାମୀ କହେ ଏ ଦୋଷ ମୋହରି। ଶିବଙ୍କର ମୁଖରୁ ସୃଷ୍ଟି ଉତ୍ପତ୍ତି ବର୍ଣ୍ଣନ ଓ ଉମାଙ୍କର ଶ୍ରବଣ। ପାର୍ବତୀ କହନ୍ତି ପତି ସୃଷ୍ଟିର ଉତ୍ପତ୍ତି, କିପରି ହୋଇଲା କୁହ ଆହେ ପଶୁପତି। ଅପୂର୍ବ ସୃଷ୍ଟିର କଥା କୁହନ୍ତୁ ବୁଝାଇ, ବୁଝାଇ କହିଲେ ପ୍ରଭୁ ତୃପ୍ତି ହେବି ମୁଇଁ। ବିଳମ୍ବ ନ କରି କୁହ ସୃଷ୍ଟିର ମହିମା, ମହିମା ଶୁଣିବା ଲାଗି ବ୍ୟଥିତ ଯେ ଉମା। ପ୍ରିୟାଙ୍କର ଅନୁରୋଧ ଏଡ଼ି ନ ପାରିଲେ, କହିଲେ ଗୋ ପ୍ରାଣ ପ୍ରିୟା ଶୁଣ ତେବେ ବୋଲେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବୃତ୍ତି ଥିଲା ରହି, ଅନନ୍ତ ଅବ୍ୟକ୍ତ ଭାବ ସେହି ଭାବଗ୍ରାହୀ। ଶୂନ୍ୟ ମଧ୍ୟରେ ନିରାମୟ ନଥିଲାଟି କେହି, ଜୀବ ପ୍ରାଣ ବୋଲି କିଛି ନଥିଲା ଗୋ ସହି। ଏ ଯେ ଅନନ୍ତ ଅବ୍ୟକ୍ତ ଜାଣ ଆଦି ମୂଳ, ଇଚ୍ଛା କଲେ ଆବିର୍ଭାବ କରିବେ ଏଠି ଖେଳ।
ନିତ୍ୟଧାମେ ପ୍ରାଣପ୍ରିୟା ଅବ୍ୟକ୍ତ ସୁନ୍ଦରୀ ଗୋଲକ ବୈକୁଣ୍ଠ ଦେଇ ଗମେ ନରହରି ଜୀବକୁ ଛାଡ଼ି ପରମ ପୃଥିବୀକୁ ଗମୁଛନ୍ତି ପରମ ଯେ ସୃଷ୍ଟିର କାରଣେ କାରଣର ନାଥ ସେହି ଅକାରଣ ନାହିଁ ଭାବର ପରମ ସେହୁ ନିଜେ ଭାବଗ୍ରାହୀ ଧୀରେ ଧୀରେ ଗମିଲେ ଯେ ଜଗତର ପତି କିପରି ସୃଜନ ଦେବ ପୃଥିବୀର ସ୍ଥିତି ପ୍ରଥମ ଡିମ୍ବାକୃତି ପୃଥିବୀ ହୋଇଲା ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ରହିଲା ଏହାର ବୃତ୍ତାନ୍ତମାନ କେହି ନ ଜାଣଇ ଜାଣିବା ଲାଗି ଶୁଣିବ ଆଗ ପ୍ରାଣ ସହି ଜାଣୁ ତୁମ୍ଭେ ସୃଷ୍ଟିର ମହିମା ଶୁଣିଲେ ନିଶ୍ଚେ ଦୁଷ୍ଟ ହେବ ଉମା ଯାହା ଜାଣନ୍ତି ନାହିଁ ଦେବା ଦେବୀ ଜାଣ ତାହା ଭିଆଇଲେ ପୁଣି ପ୍ରଭୁ ନାରାୟଣ ଯେହୁ ନାରାୟଣ ପୁଣି ଅନ୍ତର୍ଯ୍ୟାମୀ ଜାଣ ଅନ୍ତର୍ଯ୍ୟାମୀ କଲେ ପୁଣି ସୃଷ୍ଟିର ଭିଆଣ ଡିମ୍ବ ମଧ୍ୟେ ଗୋଟି ହେଲା ଜାଣ ଏକାକାର ସୃଷ୍ଟିକୁ ଭିଆଇଲେ ଯେ ପ୍ରଭୁ ଚକ୍ରଧର ସ୍ୱୟଂ ନିରାକାର ଜାଣି ଡିମ୍ବ ମଧ୍ୟେ ରହି ଶୂନ୍ୟାଧାର ନିରାଧାର ଭାବରେ ରହି ନିଜେ କଷ୍ଟ ତାଙ୍କୁ ଅଂଶ ଜଳ ଭିଆଇଲେ ତହିଁ ମଧ୍ୟେ ପୁଣି ସେହି ଶୟନେ ରହିଲେ ନିଜ ଅଙ୍ଗେ ପ୍ରକାଶିଲେ ଶେଷନାଗ ଜାଣ ଶେଷନାଗ କଲେ ପୁଣି ପରାକ୍ରମ ପୁଣ ପରାକ୍ରମ ବଳେ ନାଗ ଧରିଲେ ଯେ ମୋହି କି କହିବା ପରାକ୍ରମ ଆଗ ପ୍ରାଣ ସହି ମସ୍ତକେ ଧାରଣ ମୋହି ଯେ ନାଗ ବିଶାଳ ଦକ୍ଷିଣ ତଟସ୍ଥ ହେଲେ ମହାପ୍ରଭୁ ମହିପାଳ ତହୁଁ ମହି କୁର୍ମ ପୁଣି ହୋଇଲେ ଜନମ ଅନନ୍ତ ନାଗକୁ ପୃଷ୍ଠେ କରିବ ଧାରଣ ଶୁଣିବା ମା ମୋର ଉମା ବିଷ୍ଣୁ ଜଳଧର ସେହି ମାତ୍ର ଜଳ ଜାଣ ହୁଏ ସର୍ବଦାର ଜଳରେ ଜନମ ହେଲା ତାହାର ବର୍ଣ୍ଣନା କରିବାକୁ ଶକ୍ତି ନାହିଁ ମମ ପ୍ରଭୁ ଅଂଶେ ପୂର୍ଣ୍ଣ ହୋଇ ପବନ ବହିବା କଥା ଶୁଣ ଆଗ ସହି ମାୟାରେ ସୁଜିଲେ ଡିମ୍ବ ଭାସିଲାଟି ଜାଣ କହିବା ଯେ ପ୍ରାଣ ସହି ସୃଷ୍ଟିର ବିଧାନ ବାୟୁ ତରଙ୍ଗରେ ଡିମ୍ବ ଭାସି ଯାଏ ଭାସିବାର ମଧ୍ୟ ଡିମ୍ବ ଦୁଇ ଫାଳ ହୁଏ ଡିମ୍ବ ମଧୁ ଶିବ ଏକ ହୋଇଲା ଜନମ୍ବ ମହାସୁଖେ ନିଦ୍ରାଗତେ ଥିଲେ ନାରାୟଣେ ଦେଲେ ପ୍ରିୟେ ଲୋମକୂପ ଯେତେ ଗୋଟି ଗୋଟି ବ୍ରହ୍ମାଣ୍ଡ ଯେ ସେହି ଲୋମ ଗାତ୍ରେ ଜଳରେ ପୂର୍ଣ୍ଣ ହୋଇଲା ଲୋମକୂପ ମାନ ସୃଷ୍ଟି ଯେ ହୋଇଲା ଜାଣ ବ୍ରହ୍ମାଣ୍ଡଟି ପୁଣ ଜଳର ଊର୍ଦ୍ଧ୍ୱରେ ଜାଣ ବାୟୁ ନିତ୍ୟ ତହିଁ ପରେ ମହାକର୍ମ ହେଲେ ଅଧିଷ୍ଠିତ ଶୁଣିବାର କଥା ଏହା ନିଶ୍ଚୟ ଉଚିତ ଅନନ୍ତ ନାଗ ରହିଛି ଶୁଣ ଠାକୁରାଣୀ ମହାମେରୁ ପରିଦୃଶ୍ୟ ଦେଖାଯାଏ ପୁଣି ନାଗରାଜ ମଥା ପରେ ଡିମ୍ବ ସ୍ଥିତି ଜାଣ କ୍ଷୁଦ୍ରରୁ କ୍ଷୁଦ୍ରାତି ଭାବେ ସେହୁ ନାଗ ପୁଣ ଡିମ୍ବ ମଧ୍ୟେ ସପ୍ତଗୋଟି ବ୍ରହ୍ମାଣ୍ଡ ପୂରିଛି ଚାକ୍ଷୁଷ ଭାବରେ କେହି ତାହାକୁ ଦେଖିଛି ସେହି ଅନାଦି ପୁରୁଷ କୃପା କରିଲାରୁ ଦର୍ଶନ କରିଲି ସିନା ଆଦ୍ୟ ମହାମେରୁ ଧ୍ୟାନ ବଳେ କେତେ ଯୋଗୀ ମୁନି ଜନ ପାଇଛି କି ସହଜରେ ତାଙ୍କ ଦର୍ଶନ ଯୋଗୀ ଋଷି ମୁନିଗଣ ଯାହାଙ୍କ ଦର୍ଶନ ପାଇବା ଲାଗି ଯେମନ୍ତ ବିତିଯାଏ ଦିନ ଯାହି ନାହିଁ ପ୍ରିୟେ ଅପାର କରୁଣାର ଦୟା ହେଲେ ମୋର ପାଇଁ ସିନା ଜଗଦୀଶ ମହାମେରୁ ପ୍ରଭୁ ଚକ୍ରଧର ସହଜେ କରିଲେ ମୋର ପୂର୍ଣ୍ଣ କାମନାର
କୋଟିଏରେ ବ୍ରହ୍ମାଣ୍ଡ ଯାଇ ମନରୁ ଉତ୍ପତ୍ତି ଆତ୍ମା ହଇଣ ସେହୁ ଜୀବରେ ବସନ୍ତି। ଆତ୍ମା ସେହି ଜୀବ ସେହି ପରମଟି ସହି ତହିଁରେ ପରମ ଜୀବ ଥାନ୍ତି ଏକା ହୋଇ। ଯହିଁଠାରେ ଭାବଗ୍ରାହୀ ବିଜୟୀ କରନ୍ତି ସେହିଠାରେ ଉବା ଜାଣ ବୈକୁଣ୍ଠର ସ୍ଥିତି। ଦିବ୍ୟଧାମ ମହାଧାମ ବିଷ୍ଣୁଙ୍କର ପୁର ବିଷ୍ଣୁଙ୍କର ପୁରକୁ ତେଜି ପ୍ରଭୁ ଚକ୍ରଧର। ଲୀଳାମୟ ଲୀଳା ପୁଣି କରିବାର ଇଛି ପୃଥି ଆଗମନ କଲେ ପୃଥିବୀର ପତି। ଏମନ୍ତ ସୃଜନ ହେଲା ପୃଥିବୀ ଯେ ଜାଣ ଆଦ୍ୟ ବିଷ୍ଣୁ ଆଦ୍ୟ କଲେ ପୃଥିବୀ ଭିଆଣ। ଏହାପରେ ଶୁଣ ପ୍ରିୟେ ପାତାଳର ଗାଥା ଜନମ ହେଲା ଜାଣ ଶୁଣ ସେହି କଥା। ପୁରମାନ ଗଢ଼ିଗଲେ କେହୁ ଅବା ଜାଣେ ଭିନ୍ନ ଭିନ୍ନ ଭାବେ ସବୁ କରିଲି ଦର୍ଶନେ। ସୁତଳ ବିତଳ ପୁଣି ହେଲା ଯେ ଅତଳ ତଳାତଳ ରସାତଳ ତହିଁ ମହାତଳ। ମହାତଳ ପରେ ପୁଣି ସୃଷ୍ଟି ଯେ ପାତଳ ପାତଳ ସପ୍ତ ପାତାଳ ଶ୍ରେଷ୍ଠ ଯେ ବିତଳ। ବିତଳ ମଧ୍ୟରେ ମଣିମୟ ରତ୍ନରାଜି ରତ୍ନରେ ସୁଶୋଭନ ଯେ ଅପୂର୍ବ ଯେ ସାଜି। ସେ ସ୍ଥାନେ ଅନନ୍ତ ଶଯ୍ୟା ରହିଲାଟି ପୁଣ ଶଯ୍ୟାରେ ଶୟନ କଲେ ନିଜେ ନାରାୟଣ। ଏମନ୍ତ ସମସ୍ତ କଥା ଯାହା ମୁଁ ଦେଖିଲି ହୃଦୟ ଫେଡ଼ିନ ତାହା ସର୍ବବୃତ୍ତାନ୍ତ କହିଲି। ଦେଖିବାଠାରୁ ଜାଣ ଶୁଣନ୍ତି ଯେ ଜନ ଧନ୍ୟ ହୋଇଯାଏ ସେହୁ ଅପୂର୍ବ କଥନ। ପାତାଳପୁରୀର କଥା କିଏ ଅବା କହିବି ଶୁଣିଲେ ଯେ ଆଚମ୍ବିତ ହେବ ତୁମ୍ଭେ ଦେବୀ। ପାତାଳପୁରୀର ଅନ୍ତ ଅଟେ ଯେ ଗଭୀର ଦର୍ଶନ କରିଲେ ପ୍ରିୟେ ଚିତ୍ତ ଥରହର। ଏମନ୍ତ ପାତାଳେ ଜାଣ ନାଗରାଜା ମଣି ଆପଣା ଶିରରେ ଧରି ଥାଏ ଯେ ମେଦିନୀ। ଉଜ୍ଜ୍ୱଳ ସୁଜ୍ୱଳ ପୁଣି ସେଠା ବେ ଅଛଇ ଜାଣିବ ଡିମ୍ବର ସେହୁ ଅଧାରଟି ସେହି। ଅତଳ ଉପରେ ପୁଣି ଜଳରାଶି ଅଛି ତହିଁ ପରେ ଯେ ପୁଣି ପୃଥିବୀ ଭାସୁଛି। ଅପରୂପ ସୁନ୍ଦର ଯେ ପୃଥିବୀଟି ଜାଣ ସପତ ଦ୍ୱୀପଟି ପୁଣି ତାହାର ପ୍ରମାଣ। ସପତ ଦ୍ୱୀପର ନାମ ଶୁଣ ଆଗୋ ସହି ବକଦ୍ୱୀପ ଶାକକୁଶ ଜମ୍ବୁପ୍ରକ ହୋଇ। ସ୍ମାଳକୀ କ୍ରୋଞ୍ଚ ନାମରେ ସପ୍ତଦ୍ୱୀପ ଜାଣ ସପ୍ତଦ୍ୱୀପମାନ ସୃଷ୍ଟି କଲେ ଭଗବାନ। ସପତ ସାଗରେ ଜାଣ ବେଢ଼ିଲେ ଏକ ଦ୍ୱୀପ ଦ୍ୱୀପର ମହିମା ପୁଣି ହୋଇଲା ଅମାପ। ସାତଦ୍ୱୀପ ଶୋଭା ଦିଶେ କାଞ୍ଚନର ପ୍ରାୟେ କିବର୍ଣ୍ଣିଭି ଶୋଭା ତାର ଶୁଣ ଆଗୋ ପ୍ରିୟେ। ଶୁଣ ଗୋ ଠାକୁରାଣୀ ମନ କର୍ଣ୍ଣ ଦେଇ ଆକାରରେ ସପ୍ତଦ୍ୱୀପ କରୁଛି ବୁଝାଇ। ଚନ୍ଦ୍ରମା ସମ ଉଜ୍ଜ୍ୱଳ ସୁଗୋଲକ ଆକାର ପତ୍ରପଦ୍ମଠାରେ ଯେହ୍ନେ ରହିଅଛି ନୀର। ଜମ୍ବୁଦ୍ୱୀପ ଗୁଣମାନ ପ୍ରାରମ୍ଭରୁ ଶୁଣ ସମସ୍ତ ଦ୍ୱୀପ ମଧ୍ୟରେ ପ୍ରଧାନଟି ଜାଣ। ବେଢ଼ିଛି ଲବଣ ସିନ୍ଧୁ ହୋଇ ଗୋଲାକାର ଗର୍ଭଦେଶେ ନବଲକ୍ଷ କୋଟି ଯେ ତାହାର। ଲବଣ ସାଗର ଜାଣି ଯୋଜନ ବିସ୍ତୃତି ଶୁଣିବା ପରେ ଆସଇ କିବା ତାର ସ୍ଥିତି। ଦ୍ୱିଗୁଣ କ୍ଷୀରସାଗର ଜମ୍ବୁଦ୍ୱୀପଠାରୁ ସୁଦେହ ସୁନ୍ଦର ତୀର ସମସ୍ତ ଦ୍ୱୀପରୁ। କ୍ଷୀରସାଗରଠାରୁ ଅଟେ ଶାକଦ୍ୱୀପ କି କହିବି ତାର ଶୋଭା ବର୍ଣ୍ଣନା ଅନେକ। ଶାକଦ୍ୱୀପଠାରୁ ବଳି ଅଟେ କୁଶଦ୍ୱୀପ ଚଉପାଶେ ଘୃତ ସିନ୍ଧୁ ବେଢ଼ିଛି ଅମାପ। ବକଦ୍ୱୀପ ଅଛି ଜାଣ ତାହା ପରେ ଗୋରି ଦଧିସାଗର ବେଢ଼ିଛି ଚଉପାଶ ଧରି। ତାହାର ଦ୍ୱିଗୁଣ ଅଟେ କୁଶ ଯେ ଦ୍ୱୀପର ସବୁ ଦ୍ୱୀପଠାରୁ ଶୋଭା ଦିଶଇ ସୁନ୍ଦର।
ଏହାପରେ ସ୍ମାଳକୀ ଯେ ଦୀପଟିରେ ନାମ ଆକାର ପ୍ରକାର ତାର ତ୍ରିଲକ୍ଷ ଯୋଜନ ବେଢ଼ିଅଛି କ୍ଷୀରସିନ୍ଧୁ ତାର ଚଉପାଶେ ତାହା ଉପମା ବନିବି ବାସା ନାହିଁ ଆସେ। ଏପରି ଦୀପରେ ପୁଣି ପ୍ରଭୁ ନାରାୟଣ ବିଜେ କରିଛନ୍ତି ସେହୁ ନିତ୍ୟ ଭଗବାନ। ଦେବ ଋଷି ଗନ୍ଧର୍ବ ଯେ ଜପୁଛନ୍ତି ନାମ କଳ୍ପବୃକ୍ଷ କାମଧେନୁ ଅଛନ୍ତି ଯତନ ସୁରା ସିନ୍ଧୁ ଅନନ୍ତ ଯେ ବେଢ଼ିଣ ଅଛଇ କ୍ରୋଞ୍ଚ ନାମ ସ୍ମାଳକୀ ଯେ ଦୁର୍ଗୁଣ ହୁଅଇ। ଏହିପରି ଶତ ଶତ ଉପଦୀପ ଜାଣ ମାୟା ବଳେ ଭିଆଇଲେ ନରସିଂହ ପୁଣ। ମନ କର୍ଣ୍ଣ ଦେଇ ଶୁଣ ଆଗେ ମୋର ପ୍ରିୟା ଏହାପରେ ବନିବି ମୁଁ ଗୋଟି ଗୋଟି ଯାହା ମେରୁର ସ୍ୱରୂପମାନ ଗୋଟି ଯେ କହିବି ଶୁଣିବାର ଇଚ୍ଛା ଥିଲେ ଆନନ୍ଦିତ ହେବି। ମେରୁର ମଧୁର ଜାଣି ହିମାଳୟ ପୁଣି ତାହାର ସ୍ୱରୂପ କଥା ଶୁଣ କାତ୍ୟାୟନୀ। ସୁପ୍ରସିଦ୍ଧ ବିଜେ ସ୍ଥାନେ କୈଳାସ ଜାଣ ତାର ସମକକ୍ଷ ମେରୁ ନ ଦେଖେ ନୟନ। ମେରୁରେ ଯେ ଅଷ୍ଟଶୃଙ୍ଗ ତାର ମନୋରମ ଅଷ୍ଟଦିଗପାଳମାନେ କରନ୍ତି ଗମନ। ସୁଉଚ୍ଚ ସୁମେରୁ ଶୃଙ୍ଗ ବିସ୍ତାରିତ ହୋଇ ତିଥି ପରେ ଶୋଭା ପାଏ ସପ୍ତପୁର ଯାଇ। ଭୂଲୋକ ପ୍ରାରମ୍ଭେ ଜାଣ ତାପରେ ତ୍ରିଲୋକ ତଥିପରେ ମହାଲୋକ ତାପରେ ସ୍ୱଲୋକ ଏମନ୍ତ ତାର ଉପରେ ସତ୍ୟଲୋକ ଜାଣ ଆଦ୍ୟରେ ଭିଆଇଲେ ଯେ ଅନ୍ତର୍ଯ୍ୟାମୀ ପୁଣ। ତିଥି ପରେ ସ୍ଥିତି ବ୍ରହ୍ମଲୋକଟି ଆଦର ଧ୍ରୁବଲୋକ ବ୍ରହ୍ମଲୋକ ସୃଜିଲେ ଶ୍ରୀଧର। ଏହିପରି ଭାବେ ନାଗଲୋକ ସୃଜନ କରିଲେ ଦୀପ ପୁଣି ଉପଦୀପ କେତେ ଭିଆଇଲେ। ମେରୁ ବନେ ସିନ୍ଧୁତଟ କରିବି କି ବର୍ଣ୍ଣନା ନିବସନ୍ତି ଶାକଦୀପ ପ୍ରଭୁ ଯେ ଆପଣା। ସତ୍ୱଗୁଣଧାରୀ ଶୁଦ୍ଧ ନିଜେ ବନମାଳୀ ସଦା କରୁଥାନ୍ତି ସ୍ତୁତି ଦେବତାଏ ମେଳି। ସ୍ମରନ୍ତି ନିତ୍ୟ ନିତ୍ୟ ଯେ ଶୌନକ ସନକ ସ୍ମରୁଛନ୍ତି ସଦାନନ୍ଦେ ଆଉ ଯେ ଅନେକ। ସମକକ୍ଷ ସ୍ଥାନେ ଯାହା ଦୃଶ୍ୟ ହୁଏ ନାହିଁ ଦୀର୍ଘତମ ପ୍ରସ୍ତର ଯେ ରଚିଲେ ଗୋସାଇଁ। ଏହାପରେ ଯାହା ସବୁ ଶୁଣ ଆଗୋ ପ୍ରିୟା ଦର୍ଶନେ ଲଭିଲି ଯାହା ବର୍ଣ୍ଣୁଅଛି ତାହା। ଏମନ୍ତ ଭିଆଣ କଲେ ପ୍ରଭୁ ଅନ୍ତର୍ଯ୍ୟାମୀ ତାହା ଦେଖି ଲଜ୍ଜିତ ଯେ ବିଶ୍ୱକର୍ମା ପୁଣି। ପୁଷ୍ପର ଉଦ୍ୟାନମାନ ଉପମା କି ତାର ଫଳ ପୁଷ୍ପେ ଶୋଭାବନେ ଅନନ୍ତ ସୁନ୍ଦର। ଶତ ସହସ୍ର ଶୋଭା ସରୋବରେ ନାହିଁ ଶତ ସହସ୍ର ଶୋଭା ସରୋବରେ ତହିଁ କିପରି ସୃଷ୍ଟି କରିଲେ ଭାବଗ୍ରାହୀ ସେହି। ଗନ୍ଧର୍ବ କିନ୍ନରମାନେ ନୃତ୍ୟ ଆଚରନ୍ତି ନୃତ୍ୟ କଲାବେଳେ ପୁଣି କି ଶୋଭା ଦିଶନ୍ତି। ଏହିପରି କେତେ ଶୋଭା ହେଲା ଦରଶନ ଦୟା କରିଥିବ ପ୍ରଭୁ ଗୋସ୍ୱାମୀ ବିପିନ। ପୃଥ୍ୱୀ ସର୍ଜନା ଓ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଜନ୍ମ ବୃତ୍ତାନ୍ତି କଥନ। ଉମା ବୁଝୁଛନ୍ତି ମୋର କୈଳାସ ଈଶ୍ୱର ପୃଥ୍ୱୀ ସର୍ଜନା ମୋତେ କୁହନ୍ତୁ ସତ୍ୱର। ଜୀବମାନେ କେଉଁପରି ଜନମ ହୋଇଲେ ସମସ୍ତ ବୃତ୍ତାନ୍ତମାନ ମୋତେ କହିଦେଲେ। ହୃଦ ମୋର ଉଦ୍ବେଗ ହୋଇଲାଣି ଜାଣ ଶୁଣିବା ନିମନ୍ତେ ମୋର ସୃଷ୍ଟିର ଭିଆଣ। ଭିଆଣ କଥାଟି ଶୁଣି ଉମାଙ୍କ ମୁଖରୁ ଝରିଲା ହସ ହୋଇ କୁରୁ କୁରୁ। କହନ୍ତି ଯେ ସଦାଶିବ ଆଗ ପ୍ରାଣ ପ୍ରିୟା ବଳିଅଛି ଯଦି ମନେ ଶୁଣ ଏବେ ତାହା। ହେଲା କି ସୃଷ୍ଟି ଭିଆଣ କେବଳ କଥନ ଗୋଟି ଗୋଟି କହୁଅଛି ଶୁଣ ଆଗୋ ଧନ।
କିପରି ହୋଇଲା ସୃଷ୍ଟି ଜୀବମାନଙ୍କର, ଶ୍ରବଣ କର ଗୋ ପ୍ରିୟେ କରି ମନ ସ୍ଥିର। କିପରି ଜନ ହେଲେ ଜୀବ ଏ ପୃଥିରେ, କିପରି ଲୀଳା କରିଲେ ପ୍ରଭୁ ଚକ୍ରଧରେ। ଚକ୍ରଧରେ କେଉଁପରି ପାଳିଲେ ଜୀବଙ୍କୁ, ଜୀବଙ୍କର ଆଗମନ ହେଲା ପୃଥିବୀକୁ। ଯେତେବେଳେ ପ୍ରଳୟ ଥିଲା ଏ ସାରା ଜଗତ, ଜଗତ ଥିଲାଟି ଜାଣେ ଜଳେ ପୂର୍ଣ୍ଣମାତ। ପ୍ରଳୟ ପ୍ରୟୋଜନେ ନିଜେ ସ୍ୱୟଂ ହରି, ତା ଉପରେ ଶୟନରେ ଥିଲେ ବିଜେ କରି। ବିଜୟ କେତନ ପ୍ରଭୁ ଲୋମ ଯେ ଶରୀରେ, ଶରୀରେ ଯାବତ ଲୋକେ ଥିଲାଟି ପ୍ରକାର। ଯେତେ ଲୋମ ସେତେ ଡିମ୍ବ ଥିଲେଟି ଯୁକତ, ଡିମ୍ବ ମଧ୍ୟରେ ପ୍ରିୟେ ବ୍ରହ୍ମାଣ୍ଡର ଜାତ। ବିଶ୍ୱ ବ୍ରହ୍ମାଣ୍ଡ ନାମ ଅଟଇ ତାହାରି, ଯାହାକୁ ସୃଷ୍ଟି କରିଲେ ପ୍ରଭୁ ନରହରି। ସେହି ଲୋମ ଗାତ୍ରମାନେ ଭ୍ରମି ନରହରି, କ୍ରୀଡ଼ାରେ ଆନନ୍ଦିତ ପ୍ରଭୁ ମଧ୍ୟ ବିଜେ ହରି। କ୍ରୀଡ଼ାରେ ଆନନ୍ଦମତ ପ୍ରଭୁ ବିଜେ କରି। ଯେଉଁଠାରେ ବିଜେ ପୁଣି ଜଗତର ନାଥ, ବୈକୁଣ୍ଠପୁର ବୋଲି ଯେ ଅଟଇ ଯୁକତ। ବାୟୁ ବହେ ଜଳ ବହେ କଚ୍ଛପ ପରେ ପୁଷ୍ଟ ବିଜେ ଜଗତର ସାଇ। ନାଗର ସହସ୍ର ପାଣି ବିଜେ ଡିମ୍ବମାନ, ଜଗତ ଧାରଣ କରି ଆନନ୍ଦ ଯେ ମନ। ସ୍ୱୟଂ ବ୍ରହ୍ମା ଆପତେ ଯୁ ଜନମ ଲଭିଲେ, ସେ ବ୍ରହ୍ମା ଆଜ୍ଞା ମାନି ସୃଷ୍ଟି ଭିଆଇଲେ। ଦ୍ୱିତୀୟ ଜନମ ହେଲେ ବ୍ରହ୍ମାଙ୍କ ଆଜ୍ଞାରେ, କନ୍ଦର୍ପ ସମାନ ଅଟେ ପୁତ୍ର ଦ୍ୱିତୀୟରେ। ଦ୍ୱିତୀୟ କୁମାର ନାମ ବିଷ୍ଣୁ ଯେ ଅଟଇ, ବିଷ୍ଣୁ ଯେ ପାଳନ କଲା ସମ୍ଭାଳିଲେ ମହି। ମହିର ସମସ୍ତ ଦୁଃଖ ଉଶ୍ୱାସ କରିବେ, ଉଶ୍ୱାସ କରି ଜୀବକ ସେହି ସୁଖ ଦେବେ। ତାପରେ ଜନମେ ଲଭି ନାମରେ ଈଶ୍ୱର, ହର ହର ମହାଦେବ ଶିବ ଯେ ଶଙ୍କର। ତୃତୀୟ ଜନମ ତାଙ୍କ ତ୍ରିଲୋଚନେଶ୍ୱର, ଏପରି ସୃଷ୍ଟି ଭିଆଣ ବ୍ରହ୍ମାଙ୍କ ବିଚାର। ଆମ୍ଭେ ଯେ ହୋଇଲୁ ତିନି ବିଶ୍ୱର ମହିମା, ଏଥୁବନ୍ତେ ଯାହା ଯାହା ଶୁଣ ତୁମ୍ଭେ ଉମା। ହୋଇଲୁ ଯେ ଆମ୍ଭେ ତିନି ବିଶ୍ୱର କାରଣ, ବ୍ରହ୍ମା ଯେ ବୋଇଲେ ଶୁଣ ଆମ୍ଭର ବାରଣ। ତୁମ୍ଭେମାନେ ହେଲ ଜାଣ ପୃଥ୍ୱୀ ହର୍ତ୍ତା କର୍ତ୍ତା, ଏମନ୍ତ ବୁଝାଇ ଦେଲେ ତହିଁ ଯେ ବିଧାତା। ନିରାକାର ବ୍ରହ୍ମ ତେଜ ବ୍ରହ୍ମାଙ୍କୁ ନିର୍ଦ୍ଦେଶି, ବୋଇଲେ ସୃଷ୍ଟି କର ଯେ ତୁମ୍ଭେମାନେ ପୃଥ୍ୱୀ। ପାତାଳ ଓ ସପ୍ତପୁର ଯେମନ୍ତ ରହିବ, 14 ଭୁବନ ଜାଣ ସର୍ଜନା କରିବ। ହୋଇବ ସପ୍ତଲୋକ ଓ ଲୋକଟି ଜାଣ, ଉପାୟ ନ ପାନ୍ତି ଯେ ତହୁଁ ଚତୁରାନନ। ପ୍ରଳୟ ପ୍ରୟୋଧି ଜଳ ନାହିଁ ଥଳ କୂଳ, ଏଥୁକୁ ପାଏ କିସ ଚିନ୍ତା ଆଦିମୂଳ। ଆଦିମୂଳ ଆଦି କନ୍ଦ ବୈକୁଣ୍ଠର ପତି, ସଦୟ ହୋଇନ ତହୁଁ ହେଲେ ଉପସ୍ଥିତି। ବୋଲନ୍ତି ନାରାୟଣ ଆହେ ଚତୁରାନନ, ଏପରି ଆତୁର ଭାବ କାହିଁ ହେଲା ପୁଣ। ବୋଲନ୍ତି ଚତୁରାନନ ଆହେ ଭଗବାନ, କିପରି ହେବ ସର୍ଜନା ପୃଥିବୀଟି ଜାଣ। ଥଳକୂଳ ନାହିଁ ଜଳ ପୂର୍ଣ୍ଣ ସବୁଠାରେ, ଏଥିକୁ ଉପାୟ କିସ କୁହ ଚକ୍ରଧରେ। ହସନ୍ତି ସେ ଚକ୍ରଧର ଏଥିଲାଗି ଚିନ୍ତା, କିମ୍ପାଇଁ ହେଉଛ ବ୍ୟସ୍ତ ବିଶ୍ୱର କରତା। ତହୁଁ ଜଗତପତି ସେ ଚିନ୍ତିଲେ ଏଥର, ନରଭୀଠାରୁ ପଦ୍ମ ଏକ କରିଲେ ବାହାର। ନାଭି ଅଙ୍ଗୁ ହୋଇଳାକ ପଦ୍ମର ଜନମ, ଜଳ ଭେଦି ଉଦ୍ଦେଶ୍ୟ ଯେ ଦେଖାଗଲା ଜାଣ। ପଦ୍ମକେ ଜନମେ କଲେ ଜଳ ବଳ ଭେଦି, ମୁଖେ ଚାହୁଁଛନ୍ତି ଯେ ସେ ମେରୁ ଯେ ଅନାଦି।
ପଦ୍ମରୁ ଜନମ ହେଲେ ଯେଣୁ ବ୍ରହ୍ମ ଈଶ, ପଦ୍ମ ଯୋଡ଼ି ନାମ ହେଲା ହୋଇଲେ ପ୍ରକାଶ। ସଗୁଣର ତୁଲ୍ୟ ଜାଣ ବଳକ୍ଷମ କଲେ, ହୃଦୟ କାଢ଼ିନର ଯେ ଗୁଣି ଗୁଣି କଲେ। ମୁଖରୁ ସବ୍ରିବ ଯାହା ତାହା ବେଦ ସାର, ମନୁ ବ୍ରହ୍ମ ମହାତେଜା ନାମ ବେଦବର। କହନ୍ତି ଅବ୍ୟକ୍ତପତି ବୈକୁଣ୍ଠ ସ୍ୱାମୀ, ସର୍ଜନା ହେବ ପୃଥିବୀ ଜାଣ ସାଧୁ ଗୁଣୀ। ଜନମିବେ ମାନବେ ଯେ ତହି ବିଷ୍ଣୁ ଓ ଶଙ୍କର, ଏଥେ ଆଦେଶି ଅଦୃଶ୍ୟ ହେଲେ ନିରାକାର। ତହୁଁ ପଦ୍ମ ଯୋନି ଆସି ମିଳିଲେ ବ୍ରହ୍ମାରେ, ବ୍ରହ୍ମା ଚତୁର୍ମୁଖ ଦେଖି ଆନନ୍ଦ ହୋଇଲେ। ଚତୁର୍ମୁଖ ନାମ ତାଙ୍କ ପଣ୍ଡିତରେ ଗଣା, ଅଟନ୍ତି ବେଦବର ଯେ ଚତୁର୍ମୁଖ ବ୍ରହ୍ମା। ଅଲେଖ ସେ ନିରାକାର ସ୍ୱୟଂ ନିରଞ୍ଜନ, ଆଦେଶ କରିଲେ ତାଙ୍କୁ ଜାଣ ତିନି ଜଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ ସଙ୍ଗ ହୋଇ, ତ୍ରୟ ଦେବ ମିଳି କରି ସୃଷ୍ଟିକୁ ନିର୍ବାହୀ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ବୈକୁଣ୍ଠ ଜଗତି, ଆଦେଶ କରିବ ଗଲେ କୈବଲ୍ୟର ପତି। ଏମନ୍ତ ସମୟେ ପଦ୍ମ ଯୋଡ଼ି ଯେ ମିଳିଲେ, ଚତୁର୍ମୁଖ ଦେଖି ବ୍ରହ୍ମା ଆନନ୍ଦ ହୋଇଲେ। ସୃଷ୍ଟି ଯେ ବଣ ହେବ ତୁ କହୁଛି କାରଣ, ନିଜେ ଯାହା ଇଚ୍ଛନ୍ତି ସେ ପ୍ରଭୁ ନାରାୟଣ। ନିରାକାର ପରବ୍ରହ୍ମେ ରଖି ତୁମ୍ଭେ ଆସ, ସୃଷ୍ଟିର ସର୍ଜନା କ୍ରମେ କରିବ ପ୍ରୟାସ। ଏହାପରେ ବ୍ରହ୍ମା ଯାଉ ଧ୍ୟାନେ ରହିଗଲେ, ଦକ୍ଷ ଅଙ୍ଗସୁ ପୁତକେ ଜନମେ ଲଭିଲେ। ଉପମା ଦେବାକୁ ନାହିଁ ଅପୂର୍ବ କୁମର, ଦିତି ବେଦବରେ ପ୍ରାୟେ ମହିମା ତାହାର। ଗୁଣର ମହିମା ତାଙ୍କ ଦେବାକୁ ଉପମା, କାହିଁ ଅଛି ଦ୍ୱିତୀୟ ଯେ କରିବା ତର୍ଜମା। ସେହୁ ସକଳ ଗୁଣରେ ପାରଙ୍ଗମ ଜାଣ, ଦକ୍ଷ ପ୍ରଜାପତି ବୀର ଅଟେ ତାଙ୍କ ନାମ। ବ୍ରହ୍ମାଙ୍କ ଆଦେଶେ ଜାଣେ ହେଲେ ସନମତି, ପୃଥିର ସୃଷ୍ଟି ଆଶାରେ ହେଲେ ବ୍ୟଗ୍ରଗତି। ଧ୍ୟାନ କଲେ ଅନ୍ତରରେ ତହୁଁ ଦୁଇ ପ୍ରାଣୀ, ପୂର୍ବମୁଖ ଜାତ କଲେ ଋଗ୍ବେଦ ଜାଣି। ଜାତ କଲେ ଦକ୍ଷିଣରୁ ଯଜୁର୍ବେଦ ଜାଣ, ପ୍ରକାଶିଲେ ସାମବେଦ ପଶ୍ଚିମେ ମୁଖେଣ। ଅଥର୍ବ ବେଦର ନାମ ଉତ୍ତର ମୁଖର, ଏହିପରି ବେଦମାନ କଲେ ବେଦବର। ତିନି ଗୁଣ ସତ୍ୱ ରଜ ତମ ପୁଣି ଜାଣ, ଏହିପରି ଜାତ କଲେ ଶାନ୍ତିକ ମାରଣ। ଯଜୁର୍ବେଦ ହେଲା ଜାଣ ସତେ ଗୁଣ ଗୁଣୀ, ରଜଗୁଣ ଋଗ୍ବେଦ ଶୁଣ ଠାକୁରାଣୀ। ତମ ଗୁଣ ସାମବେଦ ବ୍ରହ୍ମାଙ୍କ ବିଚାର, ଶାନ୍ତି ମାରଣା ଗୁଣଟି ଅଥର୍ବ ବେଦର। ପ୍ରାଣୀ ସୁଖ ଦୁଃଖ ଦ୍ୱନ୍ଦ୍ୱ ଏ ବେଦରେ ପାଇ, ସୁନ୍ଦର ଆବର ସେହୁ ଅସୁନ୍ଦର ହୋଇ। ଚାରି ବେଦ ସୃଷ୍ଟି ପରେ ପୁଣି ବେଦବର, ଓଁକାର ପ୍ରଣବ ମନ୍ତ୍ର କରିଲେ ଭିଆଣ। ଓଁକାର ଶବ୍ଦ ଯାର ଯେ ବ୍ରହ୍ମ ବିଚ ରହି, ତହୁଁ ଜନମ ଯେ ନମ ଗାୟତ୍ରୀ ମହାମାଇ। ଗାୟତ୍ରୀଙ୍କ ବେଦବର ଜପିଲେ ଶ୍ରଦ୍ଧାରେ, ଜନମ କଶ୍ୟପ ପୁଣି ମରିଚି ଜନ୍ମିଲେ। ଅଙ୍ଗିରା ପୁଲହ ଅତ୍ରି କର୍ତ୍ତୃ ଚାରି ଜଣ, ତାପରେ ଜନମ ହେଲେ ଭୃଗୁ ଋଷିଗଣ। 13 ଗୋଟି କନ୍ୟା ଜାଣି ଦକ୍ଷ ପତ୍ନୀ ଗର୍ଭୁ, ଅଦିତି ଆବର ଯେ ତହିଁରୁ ଉଦ୍ଭବୁ। ଜନ୍ମ ଯେ ବିନିତା କ୍ରତୁ କ୍ରୋଧଧାରିଷ୍ଠ ଜାଣ, ଇରା ତାମ୍ରା ସେନି ମନୁ ଇଳା ପ୍ରଧାପୁଣ। 17 କନ୍ୟା ବିଭା କଲେ କଶ୍ୟପ ଋଷିଙ୍କୁ, ହୋମ ପରେ ଚରୁ ଅନ୍ନ ଭୁଞ୍ଜାଇଲେ ତାଙ୍କୁ। ଦେବମାନେ ଜନ୍ମ ଦେହେଲେ ଅତିଥି ଜନନୀ,
ଇନ୍ଦ୍ର ଦିବାକର ଜାଣ କୁବେର ବରୁଣୀ। ଅସୁରମାନଙ୍କୁ ପୁଣି ଦିତି ଜନ୍ମ ଦେଲେ। ଧନୁଜମାନଙ୍କୁ ଧନୁ କୋଳେ ଅହି ଧରିଲେ। କଦ୍ରୁ ହେଲେ ମାତା ଜାଣି ଅହି ଗନ୍ଧର୍ବର। କୁମ୍ଭୀର କର୍କଟ ଜାତ କ୍ରୋଧାଙ୍କ ଗର୍ଭର। ଗରୁଡ଼ ଅରୁଣ ଜନ୍ମ ବିନିତା ଯେ ମାତ। ଗରୁଡ଼ ଅରୁଣ ଜନ୍ମ ବିନତା ଯେ ମାତ। ଯକ୍ଷ ରକ୍ଷ ପକ୍ଷୀ ଗଛ ତାହା ପରେ ଜାତ। ରିଷ୍ଟ ହୋଇଲେ ଜନନୀ ଅପସରାଙ୍କର। ଐରାବତ ହେଲା ଜନ୍ମ ଇରାଙ୍କ ଗର୍ଭର। ଚିଲ ଛଞ୍ଚାଣଙ୍କ ମାତା ହେଲେ ଯେ ମ୍ରାସେନୀ। ପତଙ୍ଗାଦି ଜନ୍ମ ହେଲେ ପ୍ରଧା ଜନନୀରୁ। ଶୁଣିଲେ ଗୋ ପ୍ରାଣ ପ୍ରିୟା ସେ ବଣ ସୃଜନ। ଏହିପରି ସୃଷ୍ଟି ହେଲା ଜୀବର କାରଣ। ଚତୁର୍ଦିଗ ପୃଥିବୀରେ ଲୀଳା ଖେଳା କଲେ। ଏହିପରି ନିରାକାରା ପୃଥିବୀ ଆଇଲେ। ସେ ନିରାକାରଙ୍କଠାରେ ରହୁ ମୋ ଧିଆନ। ବିପିନ ଗୋସ୍ୱାମୀ ଜଣେ ଲକ୍ଷ୍ମୀଙ୍କ ପୁରାଣ। ଜୟ ଜୟ ଲକ୍ଷ୍ମୀ ନାରାୟଣ। ଆନନ୍ଦେ ଏକବାର ହରି ବୋଲ।